କେତେ ଗାଳି ଦେଲା ଡରି ଯାଇ ମୁଁ ମାନିଗଲି ତାହେଲେ ଉତ୍ତମ ମଧୁର ପିଛିରେ ଭଜୁକି ନାରାମ ନାମରେ କୁମର ଭଜୁକି ନାରାମ ନାମ ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଜମରେ କୁମର ବାନ୍ଧି ନେବ କାଳ ଜମ কুল চন্দ্রমারে বান্ধি নেব কাল জমরে কুমর বান্ধি নেব কাল জম
ସେଇଠି ରୁହ। ମୋର କଣ ଚାଲିଛି? ଖାଇବି ନାହିଁ କି ରନ୍ଧାର ଛୁଇଁବି ନାହିଁ। ଆମ ପିଣ୍ଡାରେ ଟିକେ ବସିବୁ ମହାପ୍ରଭୁ, ମୋ ଘରଟା ପବିତ୍ର ହେଇଯିବ। ହଉରେ ମା। ସବୁ ଠିକ ହେଇଯିବ। ତୁମେ ତୁମର ଧୈର୍ଯ୍ୟ, ଆତ୍ମବିଶ୍ୱାସ, ସାହସକୁ ଅସ୍ତ୍ର କରି ବିପଦର ସାମ୍ନା କରିଚାଲ। ସବୁ ଠିକ୍ ହେଇଯିବ। ସବୁ ଠିକ ହେଲା ଅନେଇ ବସିଛି। କେବେ ସେ ଫେରିବେ? କେବେ ସେ ଫେରିବେ ଯୋଗୀ ମହାପ୍ରଭୁ? କେବେ ସେ ଫେରିବେ? ଏମିତି ମାଗିଲା ବେଳେ ଶୀଘ୍ର ଛୋଟ କଥା ଯୋଗୀ ମହାପ୍ରଭୁ, ମୁଁ କିଛି ଦାନ ଦେବି। খুব সুন্দর অভিনয় করে। চুপ চুপ ও শুনি দেব। ପିଲାମାନେ ତ କହନ୍ତି ମିଛ କହିବା ମା ବାପା। ଦୋକାନ କରି ହୁଏ। ଆଉ ସେଇଦିନ नरे वा कुञ्जरे अस्वस्थमा हत ଆରେ ପାଗଳା, ତୁ କେତେବେଳେ ଆସିଲୁ? ନେ ନେ, ଯୋଗୀ ମହାପ୍ରଭୁ ଯାଇ ମୁଣ୍ଡିଆ ମାର। ଯା ବାପା, ଯା ଯା। ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଏ ବୋଉ, ଜାଣିଛୁ ଆଜି ନୂଆ ନା ଚାଉଳ ଖାଇକି ଉଠିଗଲା ନା? ହଁରେ ବାପା, ଆମର ଶୁଭ ଦିନ ଆସିଯାଇଛି। ଏ ବାପା, ଟିକେ ପୋଷ୍ଟ ଅଫିସ ଦୌଡ଼ି ଗଲୁ, ତୋ ବାପାଙ୍କର ଚିଠିକି ଖବର ଆସିବ। ଗଲୁ ବାପା, ଯା ଯା। ସବୁଦିନ ତ ପୋଷ୍ଟ ଅଫିସ ଯାଉଛି। ଗତକାଲି ପୋଷ୍ଟ ଅଫିସ ଯାଇଥିଲି, ସେ ପୋଷ୍ଟ ମାଷ୍ଟର ଭଜନୀ ମହାନ୍ତି ମତେ ଭୁଟରେ ପକେଇ କହିଲା ଯା ତୋ ବାପା ଆଉ କୁଆଡେ ଗଲେ ଗୋଟେ କାହାକୁ ରଖିଛି। କଣ କହିଲା ସେ ଝାଡା ଫସା? ମୋ ଫେରସ୍ତ ପୁଣି ସଉକୁନି ରଖିଛି। ତୋ ବାପା ଭଳି ସୁପୁରୁଷକୁ ବଦନାମ କରୁଛି। ଝାଡା ଫସା ଝାଡୁଆ। ସିଏ ମତେ ଚିହ୍ନିନି। ତାର ନିଜକୁ ମନ ଦିନେ ଯାଉଛି ସେ ରହିଗଲା ଘରକୁ। ଆରେ ସଜ ମାଛରେ ପୋକ ପକଉଛି। ଅପା କଣ ହାଟକୁ? ହଁ ରେ ହାଟକୁ। ତ କଣ ଦୋକାନ ପାଇଁ? ହଁ ରେ ରହିଚଳା। ଦୋକଟା ଓରେ ଛତାରେ ଖିଆ ଦୋକତା ତ ମାଗୁନେ। ଦୋକଟା ଧର ବସ, ତତେ ଚୂନ ଲଗାଇ ଦଳି ଖାଇଦେବି। ଦୋକଟା ଓହୋ, ରଖେଇ ଦେବେ ଯେ ପିଲାଗୁଡାକ ଛତାରେ ଖିଆ ପିଲାଗୁଡାକ ରେ।
ହଁ ମାନେ କେତେ ତୁ ଯା ଏତେ ଛାତି କରିକି ଆଣେ ମୁଁ ତତେ ବାହାରକୁ ଯା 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 ତୁ ଆଣିଲେ ବାବୁ ହଁ ଯା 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 ତୁ ଆଣିଲେ ବାବୁ ଯା ଯା ତୁ ଆଣିଲେ ବାବୁ ଏତେ ଛାତି କଣ ଯା ଏତେ ଖାତେ ବାବୁ ତୁ ଆଣିଲେ ବାବୁ ରାଧା ଠାକୁର ଯା ବାହାରକୁ ଯାଉନୁ ଛତୁ ଆଣିବେ ବାହାର ଛତୁ ଆଣିବେ ଆଉ କଣ ଅଛି ତୁ ଆମର ସବୁ ଖାଇଦେଲା ତୋ ନା କହିଲି ଶୁଣିଲା କି ମୋ ନା କହିଲି ଟିକେ ଘରକୁ ଯାଇ ଖାଇବି ହଉ ମୁଁ ଦୋକାନକୁ ଯାଉଛି ଗୁଡ଼ ନଡ଼ିଆ ଛେନା ଆଣିବେ ତୋ ପାଇଁ ପାଖକୁ ପିଠା କରିଦେବି ଆଲୋ ପୋଡ଼ା ପୋଡ଼ା ଆସନ୍ତୁ ଯିବା ସେ ସାଇକୁ ପଛ ଆଜ୍ଞା କିଛି ଗୋଟେ କରିଦେବେନି ଚାଲ ଅଛି ବାହାରି
ବାଡ଼ି ପାଖରେ ତମ ଘର ଆଉ କିଏ ନେଲା? ଆମ ଘର ହେଲା ବୋଲି କଣ ଆମେ ତ ବାଡ ଜଗୁଆରୀ କାହିଁକି ସାନ ବୋଉ କଳ ପେଟେଇ ଚିଲଉଛ? କାଲି ପରା ଗରମ ପାଣିରେ ତଣ୍ଟି ଗଡଗଡ କରୁଥିଲ। କଣ ଆଜି କଣ ଠିକ ହେଇଗଲା କି? ଗାଡ଼ି ନେବିନି ମୋ ବାଡ଼ିରେ ସିରେ ଖଣ୍ଡେ କଣ୍ଟା ଫଳ ଥିଲା ସିଏ ଚୋରି କରି ନେଇଗଲା। ବାଇଗଣ ଆଲୋ ଖରା ହଉଛି ଜାଣିଛୁନି ମତେ ଶୁଣା ଧରୁଛି। ଆଲୋ ତ ତଣ୍ଟି ଫୁଟିବଲୋ ମୋ ଗଛ ନଡ଼ିଆ ତୁ ନେଇଛୁ। କୋରି ଗଛର ଲୋ ଏବେ ଗାଈ ଦେଇକି ଚଉଠି ବନ୍ଧା କରୁଥିଲୁ ଆମେ କହୁଛୁ ପିଜୁଳି ନେ ମୁଁ ଗାଈ ଦେବି ଗାଈ ନଦେଲେ ଓହୋ ମନଟା ଶାନ୍ତି ମୁଁ ହୁଏ। ଜାଣିଛି ତୁ ଗାଈ ସକାଳୁ ସଞ୍ଜ ଦିନ ରାତି ନଦେଲେ ତ ଭାତଟା ହଜମ ହୁଏନି ବା ଲୁଚିଛି ନା କଳନୀଟା ଦିଶୁଛି। ଆହା କଦଳୀର ମଞ୍ଜାର ନାଇଁ ସତ କହିଦେଲେ ପଥ ବାହାରୁଛି ଜଗତ ସାରା ତ ଖାଇବି ମାଗୁର ମାଛର ଶିଙ୍ଗ ଅଜାଣତ ତୁଇ ଖାଉ କି ଭାଙ୍ଗଳ ଦେଖାଉଛି କେତେ ରଙ୍ଗ। ଆଚ୍ଛା, ଯା, ନା ଆଉ ନାହିଁ, ଯା, ନା ଆଉ ନାହିଁ, ଯା। ହଉ, ଯା, ଯା। ଯାଉଛି ମା ହରେ କୃଷ୍ଣ ବାନପା କୁଆଡ଼େ ଯାଇଥିଲୁ କି? ଅପରାହ୍ନ ହନି କି ଅହସ୍ୟ ଛୁରୀ ହୋଇଥାଏ ନା ଖାଉ ଖାଉ ଆଉ ଇଚ୍ଛା କଲେ ନା କର ନାହିଁ। ଗତ ମାସ କହିଥିବାରୁ କଳା ଗାଈକୁ କ୍ଷୀର ଦେଲି ଡେଲି ବର ଗଛ ମୂଳେ କ୍ଷୀର ଢାଳିଲି ହେଲେ ଏ ଯାଏ ମୋ ଗେରସ୍ତର କିଛି ଖବର ପାଇଲିନି। ସେତେବେଳେ ରବି ଉଚ୍ଚ ଆସନରେ ଥିଲେ ଯେହେତୁ ତୁମର ମେଷ ରାଶି ଆମ ଗଣନା ଅନୁସାରେ ପରା ସେଇଆ କରିଲା। ଖାଉ ଖାଉ 11 ମାସ ହେଲା ଠକେଇ ଚାଲିଛ କେତେବେଳେ ଶନି କେତେବେଳେ ରାହୁ କେତେବେଳେ କେତୁ। ଆଲୋ ଯିଏ ଆସିବା କଥା ଆସୁ ମୋ ଗେରସ୍ତ ଆଗ ଆସୁ ଆସିବ ନା ସେଇଥିପାଇଁ ଖାସ ସେଇଥିପାଇଁ ତତେ ପିତୃକାରକ ଯଜ୍ଞ ଦବାକୁ ପଡିବ ଆଉ ସେଥିରେ ତୋ ପୁଅକୁ ଯୋଗ ଦେବାକୁ ହବ। କେତେ ଯଜ୍ଞ କରିବି? କାଠ ପାଣି ଯଜ୍ଞ ଅସ୍ତ ମଧ୍ୟ ଯଜ୍ଞ ଘର ବାଉଡ଼ା ଯଜ୍ଞ ଆଉ କିଛି କରିପାରିବିନି ମୋ ପାଖରେ ଟଙ୍କା ପଇସା ନାହିଁ।
ବାଇଆ ଭାଇ ଏ ଗାଁକୁ ଆସିଲା ଦିନଠୁ ଏ ଗାଁର ଅନେକ ସମସ୍ୟା ଦୂର ହେଇଛି। ଆମ ଟୁଆ ମଧ୍ୟ ପାଠ ବି ପଢୁଛି। ଭାଇଙ୍କ ନଜର ତା ଉପରେ ରହିଲେ ସେ ନିଶ୍ଚୟ ବଡ ମଣିଷଟିଏ ହବ ଲୋ। ମୁଁ ସବୁ ବୁଝୁଛି, ତମେ କାହିଁକି ଯିବ? ମତେ ତମ ସାଙ୍ଗରେ ନେଇ ଚାଲ, ମତେ ତମ ସାଙ୍ଗରେ ନେଇ ଚାଲ। ଭାଇ ଆଉ ଟୁଆର କଥା ବୁଝିବା ପାଇଁ ତୋର ଏଇଠି ରହିବା କଥା। ଆଉ ରହିଲା ମୋ କଥା, ଛୋଟବେଳୁ ଭାଇ ପାଠ ପଢିଲା, ମୁଁ ପାଠ ପଢାରେ ମନ ଦେଲି। ଗାଁର ବାତରା ପିଲାଙ୍କ ସାଙ୍ଗେ ମିଶି
ଜାଣିଛି ତମେ କେବେ ଗାଁ ଛାଡ଼ିକି ସହରରେ ରହିପାରିବନି। କାହିଁକି ନା ଗାଁର ଛକ ମୂଳରେ ଜଳଛତ୍ର ବାଣ୍ଟିବା ଆଉ ବିଲ ମଝି ପୋଖରୀକୁ ଖୁଦୁରୁକୁଣିରେ ପିଲାମାନଙ୍କୁ ଯୋଉ କଇଁଫୁଲ ଦେବା ଆଉ ସରସ୍ୱତୀ ପୂଜାରେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରିବା ଆଉ ପାଞ୍ଚ ମସଲା ଯୋଉ ପାନ ଭାଙ୍ଗିବା ଆଉ ବାଘ ମାମୁଙ୍କ କଥା କିଏ ଶୁଣିବ ତୁଇ ଯୋଉ ବାଘ ମାମୁଙ୍କ ଦାନ୍ତ ଭାଙ୍ଗେ ଯୋଉ ପିଠା ଛଳରେ ବିନା ରସୁଣ କରେ ସେଇ କାହାଣୀ ଯୋଉ ଟଣିରେ କୁଆଁଟାଏ ଧାନ ଖଳା ଆଉ ତୁଇ ଯାଏ ବିଲ ଖଳାଉଛୁ ସମ୍ପର୍କରେ ବିଚ୍ଛେଦ ଆସେ ନା ମୁଁ ସେ କଥା କହୁନି। ପୋଖରୀ ହୁଡ଼ା ମନ୍ଦିର ବେড়ା ଜହ୍ନ ଆଲୁଅ ଗୋବର ଲିପା ଖେଳା କଦଳୀ ଗଛରେ ବେଳା ମୁଁ କଣ ସେ ମାର୍ବଲ ଚଟାଣ ଭିତରେ ସହରରେ ପାଇବି କି? ତମେ ଯାଅ ଆମ ପ୍ରେମ ପାଇଁ ଆମ ଭଲ ପାଇବା ପାଇଁ। ଆକାଶରୁ ଜହ୍ନ ଆଲୁଅ ପୁଣ୍ୟତାରୁ ପୁଣ୍ୟତା ତମେ ଯାଅ। ସେ ସହରରେ ତାରା ଅଛି ନା ଜହ୍ନ ଅଛି କେବଳ ମିଛ ସ୍ୱାର୍ଥର ସମ୍ପର୍କ ଆଉ ସେ ଭାବନାର ଆଉ କାହାକୁ ଖୋଲନି ସମୟ ସହିତ ସାଲିସ କରିବା ଶିଖ। ଓ ପ୍ରିୟା ଚାଲ ଜହ୍ନରାଇ ଯକୁ ଯିବା। ଓ ପ୍ରିୟା ଚାଲ ଜହ୍ନରାଇ ଯକୁ ଯିବା। আমি জহ্নরাই যକୁ যাই ছোট ঘর গোটি তুলিবা। সেই ঘরে তুহে মিশি প্রেম কবিতা লেখিবা। প্রেম কবিতার সুর ভরি দেই তা ভিতরে হাজি যাইবা। ও প্রিয়া চাল জহ্নরাই যକୁ ଯିବା। চল জহ্নরাই যକୁ যাইবা। ହଁ ଜହ୍ନରାଇ ଯକୁ ଯିବା। ଜହ୍ନରାଇ ଯକୁ ଯିବା। ଲା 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 ଲା। Aku,
ଏମିତି ତମେ ଯେତେବେଳେ କଥା ଦେଇଛ ସାହୁ ବୁଢାକୁ ତାହେଲେ ମୁଁ ଉଦ୍ଧାର କରିବିନି କେମିତି କହିଲ? ମୁଁ ଦେଖିଗଲି ଏଇ ଗାଁ ଲୋକ ଯେତେବେଳେ ସଫା କରାଇଲେ କହିଲେ ଗାଁ ଲୋକ ତାକୁ ବ୍ୟବହାର କରିବେ କିନ୍ତୁ ସେଟା କଣ ସରପଞ୍ଚ ଆଜ୍ଞା ଏଥର ଆପଣ ଯାହା ଚାହିଁଲେ ସାହୁ ବୁଢା ରାତିରେ ଆସିକି ମାଲଟା ଦେଇକି ଯାଇଥିଲା ଆଉ ଜମିଟା ନିଲାମ ହବନି କେମିତି କହିଲ? ସରପଞ୍ଚ ଆଜ୍ଞା ଯାହା ବି ହେଲା ସେ ବଡ଼ ଭିତରର ସେ ଯୋଡ଼ିଟାକୁ ପୁରା ଭାଙ୍ଗିଦେଲା। ମୁଁ କିଛି କରିନି ଯାହା କରିଛି ସେ ନିଜେ ବାଇଆ କରିଛି କଣ ନା ଏ ଗୁଣନିଧି ଗୁଣନିଧି ଯାହା କରିଛି ସେ ତାର ବଡ ଆମା ତାକୁ ଉଚ୍ଚ ପାଠ ପଢେଇବା ପାଇଁ ଦିଲ୍ଲୀ ସହରକୁ ପଠେଇଛି। ସରପଞ୍ଚ ଆଜ୍ଞା ତା ବୋପା ଯାଇଛି ଦିଲ୍ଲୀ ସହରକୁ ଫେରିନି ଆଉ ଏବେ ପୁଅ ଯିବ ଆଉ ଫେରିବନି। ସରପଞ୍ଚ ଆଜ୍ଞା ଆପଣ ଘରେ କଟିଗଲେ ସେ ସାପକେ କାମୁଡ଼ିବନି ଏଇଟା ଭାବିବାଟା ପୁରା ଭୁଲ। ସେ କିଛି କରିପାରିବନି ସେ ଜମାରୁ କିଛି କରିପାରିବନି ତାକୁ ଏମିତି ବୁଲେଇବି କଥା କହୁଥିବ ଗାଉଥିବ। ଏ କଥା ବିଚାର ନ କଲେ ସେ ଆଗାମୀ ସରପଞ୍ଚରେ ଠିଆ ହେଇଯିବ ଯେ ସରପଞ୍ଚ ହବ। ମତେ କହିପାରିବ ମୁଁ କେବେ ବାହାବି? କହିପାରିବ ମୁଁ କେବେ ବାହାବି? ଖଣ୍ଡ ଖଣ୍ଡ ଏ ପାଗଳଟା କଣ କରୁଛି? ବାହା ହବାକୁ ଯାଇଥିଲି ପୁରା ସର୍ବନାଶ ହେଇକି ବାହା ହବାକୁ ଯାଇଥିଲି ଅଧା ରାସ୍ତାରେ ଜାଣିନି ଯୋଉ ଝିଅଟା ମତେ ବାହା ହବ ସିଏ କାହାକୁ ପ୍ରେମ କରି ପଳେଇଗଲା। ଆରେ ଯଦି ମତେ ବାହା ହବାର ନଥିଲା ତାହେଲେ ଶେଷ ଯାଏ ଚାହୁଁଥିଲୁ କାହିଁକି? ଛାଡ଼ିବିନି ସାରା କାହାର ବି ଛାଡ଼ିବିନି ସମସ୍ତଙ୍କ ପାଇଁ ନା ମୋର କାହାକୁ ଛାଡ଼ିବିନି ସ୍ତ୍ରୀମାନଙ୍କୁ ଛାଡ଼ିବୁନି ତୁ ନା ନିଶାରେ ଶୋଇଥିବୁ କୁକୁଡ଼ି ମାରୁଥିବୁ ତମ ସେ କୂଅ ପାଖରୁ ବଡ଼ ପଥର ଆଣିକିରି ପୁରା ମରିଯିବ ଶଳା ତମ ମାଇକିନା ହେବେ ସବୁ ମୋର ପୁରା ମାରିଦେବି ସମସ୍ତଙ୍କ ସ୍ତ୍ରୀ ହେବେ ମୋର ହେଲେ ମୋର ହେବେ ମୋର ପ୍ରେମ ନିଶା ମୋର ନିଶା ସବୁ ତକ ଖାଇଦେଲା। ଏ ପଣ୍ଡିତ ତାକୁ ଗୋଟେ ଏମିତି ମନ୍ତ୍ର ପଢ ଏଇ ଶଳା ଅଧର୍ମୀଟାକୁ ତାକୁ ଏମିତି ମନ୍ତ୍ର ପଢ ଯେ ସେ ଗୋଟେ ଘୁଷୁରୀ କିମ୍ବା ମେଣ୍ଢା କରିଛି। ନାଇଁ ତାକୁ ଗୋଟେ ମୂଷା କରିଦିଅ। ଜାଣିଛ ନା ମୋ ସ୍ତ୍ରୀ ଯେମିତିଆ ଏ ପାଗଳକୁ ଛାଡ଼ିବନି ଏ ପାଗଳ ପଛରେ ପଳେଇବ। ସତରେ ପଣ୍ଡିତ ଆରେ ସାରେ ପାଗଳ ପଛରେ ପଳେଇବ। ସରପଞ୍ଚ ଆଜ୍ଞା ଏ ସମସ୍ୟାର ଗୋଟିଏ ସମାଧାନ ଏ ପାଗ
ପାଗଳର ବାହାଘର କରିଥିବ। କାହା ସହିତ? ଏ ଅନ୍ଧି, କାଣି, ବୁଢ଼ୀ, ବିଧବା। ହଁ, ବିଧବା କିଏ ଆମ ଗାଁରେ ଅଛି? ମୋର କାହିଁ ମନେ ପଡୁନି। କିଏ ଅଛି ବିଧବା? ଆମ ଗାଁରେ କିଏ ଅଛି? ନାଇଁ ଆମ ପାଲ। ହଁ, ଆମ ପାନ 12 ବର୍ଷ ହେଲାଣି ସ୍ୱାମୀ ତାର ଫେରିନି। ଆଉ କଣ ସେ ଫେରିବ? ଆମ ରୀତି ନିୟମ ହିସାବରେ ପରା ସ୍ୱାମୀ ମଲା ସହିତ ସମାନ। ଆଉ ଏ ପାନ ବିଧବା ହେଲା କି ନାଇଁ? ଠିକ୍ କହିଛ। ପ୍ରଥମେ ତାର ସିନ୍ଦୁର ପୋଛିବା ପାଇଁ ପଡିବ, ତାପରେ ତାକୁ ବିଧବା ବେଶ ସଜେଇବା ପାଇଁ ପଡିବ। ତାହେଲେ ସିନା ମୁଁ ହେବି ଭଲ ସରପଞ୍ଚ। ତାପରେ କଣ କରିବି ନା ଏ ପାଗଳ ସହିତ ଏ ପାନର ବିବାହ କରିଦେବି। ତାପରେ ମୁଁ ହେବି ଭଲ ସରପଞ୍ଚ। କଣ ନା ମହିଳା ବିଧବା କଲ୍ୟାଣକାରୀ ସରପଞ୍ଚ। ତାପରେ 5 ବର୍ଷ ପାଇଁ ପୁଣି ଥରେ ସରପଞ୍ଚ। ପୁଣି ଆଉ କୁଆଡେ ଗଲୁ ରେ? ମୁଁ ପରା ତମ କଦଳୀ ଗଛ ମୂଳେ ବାରିପଟେ ଚୁପିକିରି ବସିଛି। କଣ ଡାକିଲାଣି? ଆସ ଆସ ଆସ। ସେଇ ପରା ସବୁ ଖାଇକିରି ଗାଳୁଛନ୍ତି। ଥାଉ ଥାଉ ମୁଁ ଯାଉଛି।
କିଛି କୁହନି। ଏମିତିରେ ବି ତମ ଗାଁକୁ ଆସିବାକୁ ଡର ଲାଗୁଛି। ସେ ପାଗଳ ଯୋଗୁ ସେ ପାଗଳ ତୋର କିଛି କରିବେନି। ଆଚ୍ଛା ତୁ ତ ହେଇ ଏବେ ଗୋଟେ ଟୋକିଏ ଶୁଖୁଆ ବିକ୍ରି କରିସାରିଲୁ। ତୋ ନାନୀ କହୁଥିଲା ତୁ ପୁଣି ହେଇ ତ ଆହୁରି ପୁଣି ଅଧା ଟୋକିଏ ଶୁଖୁଆ ବିକ୍ରି କରିସାରିଥିଲୁ କାଲି। ନଳିତା ପୋକର ଚିତା ନଜର ଦେଲ କାଲି ହାତରେ ବାନ୍ଧିଲ ପିତା ମତେ ତାପଲ ସବୁ ପଳେଇଲେ ପଳେଇଲେ କି ଚମତ୍କାର ଅଭିନୟ କଲୁ ବହୁତ ସୁନ୍ଦର କଲୁ ଦାଦା ମତେ କାହିଁକି ଆରେ ସିଏ ଯୋଉ ଭାଷାରେ ବୁଝିବ ଆମେ ତାକୁ ସେଇ ଭାଷାରେ ବୁଝେଇବା ନା ତନ୍ତ୍ର ମନ୍ତ୍ର ଗାଳିଛି ଲାଗିବା କିଛି ଖରାପ
ମନ ଭିତରେ ରଖ। ଯଦି କେହି ପଚାରିବ କହିବୁ ମୋର କିଛି ମନେ ନାହିଁ, କିଛି ମନେ ନାହିଁ, କିଛି ମନେ ନାହିଁ।
ଯାଏ କିନ୍ତୁ ପ୍ରୋଜେକ୍ଟ ଫାଇଲ ପରିବା ଫାଇଲ କାଇଁ ମୁଁ ଡାକ୍ତର ମୂର୍ତ୍ତି ସହ ଏ ବିଷୟରେ ଆଲୋଚନା କରୁଥିଲି। ମାଙ୍କଡ଼ ଉପରେ ଯେତିକି ପରୀକ୍ଷା କରାଗଲା ସିଏ କଥା ଓଲଟା ଆସୁ ଆସୁ ଫାଇଲଟା ଆପଣଙ୍କ ହାତରେ। ଆଚ୍ଛା ଦୟାନିଧିର ଖବର କଣ ତାକୁ କଣ ହୋସ୍ ଆସିଲା ହଁ ସାର୍ ହୋସ୍ ତ ଆସିଛି ଆଉ ତା ବ୍ରେନ୍ ପାଷ୍ଟକୁ ମନେ କରିପାରିଛି। ମେସିନ୍ ତା ମାଇଣ୍ଡକୁ ରିଡ୍ କରିପାରିବ ୟେସ୍ ସାର୍ ଆମେ ତ ପେନ୍ କିଲର ପାଇଁ ଯୋଉ ମେଡିସିନ୍ ତିଆରି କରିଥିଲେ କିନ୍ତୁ କମ୍ପୋଜିସନଟା ଭୁଲ ହେବାରୁ ବ୍ରେନ୍ ମେମୋରିକୁ ଷ୍ଟ୍ରଙ୍ଗ ଫର୍ମୁଲା ପାଇଗଲେ। ଆଉ ତା ସହିତ ଛୋଟ ଛୋଟ ରୋଗ ଯେମିତି ହଇଜା ମିଳିମିଳା ଏସବୁ ମଧ୍ୟ ଏଇ ଭ୍ୟାକ୍ସିନ୍ ଦ୍ୱାରା ଠିକ୍ କରାଯାଇପାରିବ। ବୁଝିଲେ ଡକ୍ଟର ଜନସନ୍ ଆମେ ଏହାକୁ କୌଣସି ଫାର୍ମାସି କମ୍ପାନୀକୁ ଦେବାନି କାରଣ ମନେ ରଖ ଆମର ଅର୍ଥ ନୁହେଁ ବରଂ ଦେଶ ସେବା ହେଉଛି ମୂଳ ଲକ୍ଷ୍ୟ। ହଁ ସାର୍ ଆମ ଦେଶ ବାହାରକୁ ନେଲେ ସବୁ ଦେଶକୁ ଲୁଟି ନେଇ ତାଙ୍କୁ ଗରିବ କରିଦେବ। ହେଲା ଚାଲ ଦେଖିବ ଦୟାନିଧିଙ୍କ ପତ୍ରରେ ହୋସ୍ ଆସିଲାଣି। ଆରେ 12 ବର୍ଷ ଅବସ୍ଥିତ ଘରକୁ ଫେରିଲି ଯାଅ ତାକୁ ଡାକି ଆଣ। ହଁ ହଁ ସାର୍ ଡାକି ଦଉଛି। ଦୟା ଦୟାନିଧି ଦୟା ଆସ ଭିତରକୁ ଆସ। କେତେ ବର୍ଷ ହେଲା वाह चमत्कार चमत्कार डॉक्टर जॉनसन चमत्कार बुझिलो दया दीर्घ 12 वर्ष ପରେ ତମକୁ କେମିତି କଥା କହିବାର ଦେଖୁଛି। ମୋ ଭାଇ ମୋ ସ୍ତ୍ରୀ ମାନ ମୋ ପୁଅର ଖବର କଣ ସାର୍? ସମସ୍ତେ ଭଲ ଅଛନ୍ତି। ଆମ ଲକ୍ଷ୍ୟ ପୂରଣ ହେଇଛି। ଆଚ୍ଛା ଡକ୍ଟର ଜନସନ୍ ଦୟାନିଧି କେତେ ବର୍ଷ ପଛକୁ ଯାଇଥିଲେ ଆସ ଫେରିଲେ କିପରି? ହଁ ସାର୍ ଏଇ ମେଡିସିନଟା ଖାଇବା ପରେ ଅତୀତର 3 ବର୍ଷ ପଛକୁ ଫେରିଯିବ। ପୁନଶ୍ଚ ଏଇ ମେଡିସିନଟା ଖାଇବା ଦ୍ୱାରା 3 ଘଣ୍ଟାରେ ମେମୋରି ଫେରି ଆସିବ। ଗ୍ରେଟ୍ ଏକ୍ସେଲେଣ୍ଟ ଅତୀତରକୁ ଅତୀତର ବି 3 ବର୍ଷ ପଛକୁ ଏଇଟା ସାଇଡ୍ ଇଫେକ୍ଟ ଡକ୍ଟର ଜନସନ୍। ମୁଁ ସାର୍ ଗରମ ବ୍ରେନ୍ର ଏକ୍ସରସାଇଜ ହେଇଯାଇଛି। ଦୟା ତୁମର ଜୀବନ କାଳ ମଧ୍ୟରେ ତୁମକୁ କେବେ ବ୍ରେନ୍ ଷ୍ଟ୍ରୋକ୍ ହଇଜା ମିଳିମିଳା ଭଳି ରୋଗ କେବେ ବି ହବନି। ଆମେ ବି ନିଜ ଉପରେ ଟେଷ୍ଟ କରିସାରିଛୁ। ରିଜଲ୍ଟ ଇଜ୍ ଏକ୍ସଲେଣ୍ଟ। ଆଚ୍ଛା ଦୟାନିଧି କହିଲ ଦେଖି ତମର ପଛ କଥା କଣ ସବୁ ମନେ ଅଛି? ସେ ବର୍ଷ ଭଲ ଚାଷ ହୋଇଥିଲା। ବାୟା ଭାଇ ବ୍ୟାଙ୍କ ଲୋନ୍ କଲେ। ଅଧିକ ଜମି ଚାଷ କଲେ କିନ୍ତୁ ବନ୍ୟାରେ ସବୁ ଧୋଇ ନେଲା। ବାଧ୍ୟ ହେଲି ସହରକୁ ଆସି ଚାକିରି କରିବାକୁ। ଫ୍ୟାକ୍ଟ୍ରି କାମ ପାରିଲିନି। ହିନ୍ଦୀ ନ କହିପାରି ପିଅନ ଚାକିରି ଛାଡ଼ିଲି। ଆଉ ତମେ ଭୋକ ଉପାସରେ ଆସି ମୋ ଗାଁରେ ଧକ୍କା ହେଲ? ହଁ ସାର୍ ମନେ ଅଛି। ଆପଣଙ୍କ ପାଖରେ 3 ମାସ ରହିଲା ଖାଇଲା ପରେ ଜାଣିଲି ଆପଣଙ୍କ ମେଡିସିନ ପ୍ରୋଜେକ୍ଟ ପାଇଁ ଜଣେ ଲୋକ ଦରକାର ପରୀକ୍ଷା ପାଇଁ। ବୁଝିଲେ ସାର୍ ଦୟା ସମ୍ପୂର୍ଣ୍ଣ ରାଜି ହେଲା ପରେ ପ୍ରୋଜେକ୍ଟ ପାଇଁ ଆମେ ତା ଉପରେ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିଦେଲୁ। ଆଚ୍ଛା ଦୟାନିଧି ତୁମକୁ କଣ ଟିକେ ହେଲେ ବି ଡର ମାରିଲାନି? ଆରେ ଏଥିରେ ବି ତ ତମ ଜୀବନ ବି ଯାଇପାରିଥାନ୍ତା। ଡର ମାଡ଼େ ସାର୍। ଅଭାବ ଯୋଗୁଁ ମୋ ସ୍ତ୍ରୀ ପିଲା ପର ଘରେ ବାସନ ମାଜିବେ ହୋଟେଲରେ ପ୍ଲେଟ୍ ପଟେଇବେ ଏସବୁ ଆଗରେ ମୋ ଜୀବନଟା କିଛି ନୁହେଁ ସାର୍। ବାହ ଡକ୍ଟର ଜନସନ୍ ବାହ କି ଚମତ୍କାର ଉତ୍ତର। ଦେଖୁଛ ଆଜିର ମଣିଷକୁ ଦେଖୁଛ ଆଜିର ମଣିଷର ଚିନ୍ତାଧାରାକୁ। ଯାଅ ଆଉ ଡେରି କର ଶୀଘ୍ର ତାଙ୍କ ପେପରଟା କ୍ଲିୟର କରିଦିଅ। କେଜାଣି ତାକୁ କେହି ଅପେକ୍ଷା କରିଥିବେ ତ? ଅପେକ୍ଷା କରିଥିବେ ସାର୍। କେହି ନହେଲେ ମୋ ପାନ ନିଶ୍ଚୟ ମୋତେ ଅପେକ୍ଷା କରିଥିବ। ଏଇ ନିଅ ତୁମରି ପଇସା ପୁରା 5 ଲକ୍ଷ ଟଙ୍କା। ସାର୍ ଏତେ ଗୁଡ଼ିଏ ଟଙ୍କା ମୁଁ ଏକଲା ନେଇ କେମିତି ଯିବି ସାର୍? କଣ କହୁଥିଲେ ଡକ୍ଟର ଜନସନ୍ ଦୟାନିଧି ଏମିତି ହିଁ କିଛି କହିନି। ବୁଝିଲ ଦୟାନିଧି ତମ ପାଇଁ ଗୋଟେ ସରପ୍ରାଇଜ ଅଛି। କି ସରପ୍ରାଇଜ ସାର୍? ୟେସ୍ ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ଆମେ ତମ ପୁଅକୁ ଖୋଜି ବାହାର କରିଛୁ। ଏଇ ସହରରେ ରହି ପାଠ ପଢୁଛି। ମୋ ପୁଅ ନୂଆ ଏଇ ସହରରେ ଅଛି ସାର୍। ୟେସ୍ ସେ ଏଇ ସହରରେ ସେ ଜାଣିଲା ପରେ ବହୁତ ଖୁସି। ତମେ 2 ଜଣ ମିଶି ଏବେ ଗାଁକୁ ବାହାରି ପାର। ଏତେ ବର୍ଷର ତପସ୍ୟା ଏତେ ଗୁଡ଼େ ପଇସା ମୋତେ କେହି ବିଶ୍ୱାସ କରିବେନି ସାର୍। ଗୋଟିଏ ଅନୁରୋଧ ରକ୍ଷା କରିବେ ଯେବେ କହିବି। ହଁ କୁହ। ଯଦି ଆପଣ ମୋ ସାଙ୍ଗରେ ମୋ ଗାଁକୁ ଯାଆନ୍ତେ
କରନ୍ତି। ନିଶ୍ଚୟ ନିହାତି କିନ୍ତୁ ଯାହା ଆମ ସାର୍ କହିବେ ସାର୍ ମୁଁ ଏ ଲୋକର ସାହାଯ୍ୟ କରିବାକୁ ତାଙ୍କ ଗାଁକୁ ଯାଇପାରିବି ନିଶ୍ଚୟ ଯିବାକୁ ନା अरे दयानिधि हमको जेମିତି ସାହାଯ୍ୟ କରିଛି ତାପରେ ଏତିକି କରିବା ପାଇଁ କିଛି ବଡ଼ କଥା ନୁହେଁ ଯାଅ ଡକ୍ଟର ଜନସନ ଯାଅ ଥ୍ୟାଙ୍କ ୟୁ ସାର୍ ଚାଲ ଦୟା ମୁଁ ତୁମକୁ ତମ ଗାଁରେ ଛାଡ଼ିଦେଇ ଆସିବି ଖୁସି ଖବର ନେଇକି ଆସିବ
स्वामी थाई जी शंखा काढ़ी दिए स्वामी थाई जी शंखा काढ़ी दिए धन्य धन्य से घर दुनिया पाई विधवा हेले भी सिए अह्य सुलक्षणी सिए अह्य सुलक्षणी सिए अह्य सुलक्षणी। हेलो तेबे दर्शक बंधु आपण माने देखुथिले आज उद्यापनी संध्यार प्रथम नाटक परिवेषण करुथिले नायिका राउरकेला नाटक अहि सुलक्षणी नाट्यकार गौतम दास एवं निर्देशिका कनकलता दास समस्त अतिथि मानकु समस्त दर्शक बंधु मानकु विनम्र अनुरोध आमे टिके समय अपेक्षा करिबा ठीक 7टारे आमर आउ गोटे नाटक मध्य एई मंच रे परिवेषण करा जिवो आमर स्वस्ति झंकार परिवेषण करिवे नाटक निज ठारू निजर दूरता नाट्यकार शंकर त्रिपाठी निर्देशक राजीव पाणी तेणु समस्त वरेण्य आमर अतिथि मानकु एवं समस्त दर्शक बंधु मानकु अनुरोध आउ मात्र किछि समय परे आमर